हेलो ସାଙ୍ଗମାନେ ଜୟ ଶ୍ରୀରାମ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଆମ ମୁର୍ଗା ମହାଦେବ ମନ୍ଦିର ଯୋଉଟାକି ମନ୍ଦିର ଯିବା ରାସ୍ତାରେ ପଡ଼ିଥାଏ। ଚାଲନ୍ତୁ ଏବେ ଆମେ ମୁର୍ଗା ମହାଦେବ ଆଡ଼କୁ ଚାଲିବା। ଏଇଠି ଆମେ ମୁର୍ଗା ମହାଦେବ ମନ୍ଦିର ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଏଇଠି ଦେଖନ୍ତୁ ଖେଳନା ଦୋକାନ ବସିଛି। ଏଇଠି କେତେ ପ୍ରକାର ଜିନିଷ ବସିଛି ଦେଖନ୍ତୁ, ଠାକୁରଙ୍କର ଫଟୋ ମୂର୍ତ୍ତି ସବୁ ଅଛି। ଏଇଠି ଆମେ ଚାଲିଲୁ ଭିତରକୁ ଏବେ। ହାଇ ଗାଇସ୍, ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ଆଉ ଏଇ ଦେଖନ୍ତୁ ଆମ ମୁର୍ଗା ମହାଦେବ ମନ୍ଦିର ଭିତରେ ୱାଟରଫଲ୍ ଅଛି। ଇଏ ହେଉଛି ଆମ ମୁର୍ଗା ମହାଦେବ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ସମସ୍ତେ ମାନସିକ ପାଇଁ ନଡ଼ିଆ ବାନ୍ଧନ୍ତି। ଦେଖନ୍ତୁ ମୁଁ ଭିଉ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି।
ଆଉ ଏବେ ଆମେ ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଫୋନ୍କୁ ରଖିଦେବି ଏବେ। ଏଠି ଆମେ ପୂଜା ସାରି ଦେଇକି ବାହାରି ପଡ଼ିଛୁ। ଦେଖନ୍ତୁ ବାହାରେ ଆମେ ଟିକେ ପଳେଇ ଆସିଛୁ ଝରଣା ଆଡ଼କୁ। ଏଇଠି ଆମେ ଟିକେ ଏବେ ଫଟୋ ସୁଟ୍ ବଗେରା କରିବୁ। ଏଇଠି ଆମେ ଚାଲିଲୁ ଘରକୁ। ଆଉ ଏଇ ଦେଖନ୍ତୁ ବାହାରେ କେତେ ଭୋଗ ଦୋକାନ ବସିଛି। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଜିର ଭିଡ଼ିଓ ଏତିକିରେ ରହିଲି। ବାଏ ବାଏ।